ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଜି ଆମେ କିଛି କଥାବସ୍ତୁ ଜାଣିବା ଅକ୍ଷୟ ତୃତୀୟା ପର୍ବ ଉପରେ। ଅକ୍ଷୟ ତୃତୀୟା ପର୍ବ ଉପରେ ଜାଣିବା ପୂର୍ବରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପବିତ୍ର ଅକ୍ଷୟ ତୃତୀୟା ପର୍ବ ପ୍ରତି ବର୍ଷ ବୈଶାଖ ମାସରେ ଆସିଥାଏ। ଅକ୍ଷୟ ତୃତୀୟା ଦିନ ମା ମାଟିର ପୂଜା କରି ଅନୁକୂଳ କରାଯାଏ। ମା ମାଟିର ପୂଜା ସହିତ ବଳଦ, କୃଷି ଉପକରଣ ଏବଂ ମଞ୍ଜି ଆଦି ପୂଜା କରାଯାଏ। କୃଷକ ସେଦିନ ଧାନ ଚାଷର ଶୁଭାରମ୍ଭ କରିଥାଏ ଭଲ ଫସଲ କାମନାରେ। ରଥଯାତ୍ରା ଉତ୍ସବ ପାଇଁ ରଥ ନିର୍ମାଣର ଶୁଭାରମ୍ଭ ପୁରୀରେ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଅନେକ କାର୍ଯ୍ୟର ଶୁଭାରମ୍ଭ କରାଯାଏ ଏବଂ ବିଭିନ୍ନ ଜିନିଷ କିଣାଯାଏ। ବିଶ୍ୱାସ କରାଯାଏ ଯେ କୁବେର ତାଙ୍କ ଧନ ଏବଂ ପଦ ଧନର ପ୍ରଭୁ ଭାବରେ ଗ୍ରହଣ କରିଥିଲେ। କିମ୍ବଦନ୍ତୀ ରହିଛି, କାମ ଆରମ୍ଭ କରିଲେ ଏହି ଦିନ ସବୁ ଭଲ ହୋଇଥାଏ। ଅନେକ କଥା ରହିଛି, ଭଗବାନ ଗଣେଶ ଏହି ଦିନ ମହାକାବ୍ୟ ମହାଭାରତର ଲେଖା ଆରମ୍ଭ କରିଥିଲେ। ମା ଦୁର୍ଗା ମହିଷାସୁରକୁ ଯୁଦ୍ଧରେ ପରାସ୍ତ କରିଥିଲେ। ମା ଗଙ୍ଗା ସେଦିନ ଧରାପୃଷ୍ଠରେ ଅବତରଣ କରିଥିଲେ। ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ଉପହାର ଦେଇଥିଲେ। ଅକ୍ଷୟ ପାତ୍ରରୁ ଖାଦ୍ୟ କେବେ ସରିନଥାଏ। ଏମିତି ଅନେକ କଥା ଆମେ ଜାଣିଲେ ଅକ୍ଷୟ ତୃତୀୟା ଉପଲକ୍ଷେ। ଆପଣମାନେ ଅକ୍ଷୟ ତୃତୀୟାକୁ ଭଲ ଭାବରେ ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ।